3, 2, 1. Good morning, Pilamane. Good morning, teacher. How are you? I'm fine. Okay, acha. Good morning. Pilamane ହାତ ଧରିବା ନା? ଆମ ଟିକେ ଆଖି ଅଛି ନା? ହାତ ଅଛି ନା? ଗୋଡ଼ ଅଛି ନା? ଏସବୁ ନେଇକି ଆମେ ଯିବୁ। କରିବା ନା? କରିବା କିଏ ଯିବ କରିବା ସମସ୍ତେ କରିବା? ହଉ ହାତ ପକାଅ। ନାଇଁ ହାତ ସମସ୍ତେ। ଦେଖୁଥିବୁ ସବୁ ସୁନାମ ତୁ ହିଁ ନବୁ ଟିକି ପାଟି ସାବଧାନ କହୁଛି ମୋର ବୋଲମାନ ଖରାପ କଥା କହ